ବାରିପଦାର ତ ଏମିତିରେ ଫେମସ ମାଂସ ମୁଢ଼ି, ତ ଏଠିକି ଆସିକିନି ବି ଲୋକମାନେ ବି ଆମ ତ ବାରିପଦା ବି ଯାଇପାରୁନାହାନ୍ତି, ଏଠିକି ଆସିକି ବି ଲୋକମାନେ ବି ଖାଇପାରନ୍ତି, ଏଇଟା ଗୋଟେ ଖୁସିର କଥା। ଟେଷ୍ଟି ତ ପୁରା ଏକ ନମ୍ବର। କମ୍ବିନେସନ ବୋଲେ ସେ ଆଳୁଦମ ମୁଢ଼ି ରହୁଛି, ପକୁଡ଼ି ମୁଢ଼ି ରହୁଛି, ତ ମାଂସ ମୁଢ଼ି ଅଧିକା ଟିକେ ଟେଷ୍ଟ ବାରିପଦାର। ହଁ ଖାଇଲି ପୁରା ଏକ ନମ୍ବର। ନାଇରେ ସେଟା ହାଣ୍ଡିରେ ମଜା, ବାରିପଦାର ଗରମ ମୁଢ଼ି ଖାଇବାକୁ ଭାରି ମଜା। ଏଇ ଯେଉଁ ଗୋପାଳପୁର ଫେଷ୍ଟିଭାଲ ଆମକୁ ସବ୍ କଲର୍ ଅର୍ଡ଼ର କରୁଛନ୍ତି, ଆମେ ଯେହେତୁ ଆସିଛୁ, ଆମର ବାରିପଦାର ଫେମସ୍ ହେଉଛି ମାଂସ ମୁଢ଼ି, ଆମର ହାଣ୍ଡି ଭଜା ମୁଢ଼ି ଯେହେତୁ ସେଇଟା, ଆଉ ଖାସି ମାଂସଟା ସେଇଟା ରହୁଛି ଆମର ବାରିପଦାର ବେଶୀ ଟେଷ୍ଟ, ସେଥିପାଇଁ ଆମର ମୟୂରଭଞ୍ଜର ମୁଢ଼ି ମାଂସ, ବାରିପଦା ମୁଢ଼ି ମାଂସ ତା ସହିତ ପ୍ରସ୍ତୁତ। ଯେହେତୁ ଆମେ ବାହାରୁ କିଛି ମସଲା ପକେଇ ନଥାନ୍ତୁ, ସେଥିପାଇଁ ଆମର ଟେଷ୍ଟ ଅଧିକା ହେଇଥାଏ। ଆମ ଗାଉଁଲି ଯେମିତି ରୋଷେଇ ଆମେ ସେମିତି ରୋଷେଇ କରୁ। ଦୋକାନ ଭଲ ବେପାର ଚାଲିଛି, କିଛି ଅସୁବିଧା ନାହିଁ ଆମର। ତ ରଖିଛୁ, ତା ସହିତ ରଖିଛୁ ମୁଢ଼ି ଆଳୁଦମ ରଖିଛୁ, ମୁଢ଼ି ଆଳୁଦମ ପକୁଡ଼ି ରଖିଛୁ, ଦହିବରା ଆଳୁଦମ ରଖିଛୁ, ଚଣା ମସଲା ରଖିଛୁ, ଚିକେନ ପକୋଡ଼ା ରଖିଛୁ, ଏତିକି ଆଇଟମ୍ କରୁଛୁ। ଆଜ୍ଞା, ଭେଜ୍ ହଉ ନନ୍ ଭେଜ୍ ହଉ, ଯିଏ ଯେମିତି ପାରିବେ ସେମିତି ଖାଇକି ଯିବେ, କିଛି ଅସୁବିଧା ନାହିଁ। ଆମେ ଗୋଟେ 2-3 ପଞ୍ଚାୟତର 120 ଜଣ ମହିଳା ଯେମାନେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ସେମାନଙ୍କୁ ନେଇକି ଗୋଟେ ମୟୂରଭଞ୍ଜ ମହିଳା କୋପରେଟିଭ କରାହେଇଛି। ସେଦିନ ହାତରେ ସେମାନେ ମୁଢ଼ି ଭାଜିକି ଘରେ ଖାଉଛନ୍ତି, ସେଇ ମୁଢ଼ିଟାକୁ ଅଧିକା ହେଲା ପରେ ଏଠି ବିକ୍ରି କରୁଛନ୍ତି, ଏବଂ ମାସକୁ ସେ ମହିଳାମାନେ 4,000-5,000 8-10,000 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏବଂ ବିଭିନ୍ନ ଯେଉଁ ଅର୍ମାସ ମିଶନ ଶକ୍ତିର ଯେଉଁ ଷ୍ଟଲ୍ ଅଛି, ଏକ୍ଜିବିସନ୍ ଅଛି, ସେ ଏକ୍ଜିବିସନ୍ ଯାଇକି ମୁଢ଼ି ମାଂସକୁ ସେମାନେ ପାରିବେ। ନାଇଁ ବହୁତ ବାରିପଦାର ଯେ ବିଜନେସ୍ ତ ଚାଲିଛି, ସେମାନେ ସବୁ କରୁଛନ୍ତି, ଅନ୍ୟ ଜିଲ୍ଲାକୁ ବିଜନେସ୍ କରତେ ଯିବା ବେଳକୁ ଲୋକଙ୍କର ବାରିପଦା ମୁଢ଼ି ମାଂସ, ମୁଢ଼ି ମଟନ୍ ଶୁଣିକି ବହୁତ ଆଗ୍ରହ ସହକାରେ ଆସୁଛନ୍ତି ଏବଂ ବହୁତ ପରିମାଣରେ ଖାଉଛନ୍ତି ମଧ୍ୟ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।